भी पारुଥିଲେ मुझे नहीं कौन कौन काम करते तो ये दिन सब ମୁଁ କାଲି ଏମିତି ଶୋଇବା ଲୋକଟା କାଲି ଏମିତି ଶୋଇ ଯାଇଛି ବର୍ତ୍ତମାନ ଦେଖିପାରୁଥିଲେ ଏଇଠି ପୁରା ପାଞ୍ଚ ଅଛି ଇଆଡ଼େ ପାଞ୍ଚ ଦିନ କାଲି ଏଠି ଶୋଇଥିଲି ଗଧ ଲୋକଟା କ'ଣ କାମ କରିବି ଆଉ କ'ଣ କ'ଣ କାମ କରୁଥିଲି ଦେଖିବେ ଆଉ ଗୋଟେ କାମ ଅଛି ଆଉ ଆଜିକାଲି ମୁଁ ଏତେ ଭିଡ଼ିଓ ଅପଲୋଡ଼ କରିପାରୁନି ମୋର ବାଲାନ୍ସ ଏଇଟା ମୋ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଭିଡ଼ିଓ ଦେଖୁ ଦେଖୁ ମୋର ବାଲାନ୍ସ କଥା ନାହିଁ ଆଉ ଆଜି ମୁଁ ରିଚାର୍ଜ କରିବାକୁ ଭାବୁଛି କିନ୍ତୁ କ'ଣ ପାଇଁ ଭାଇ ରିଚାର୍ଜ କରିପାରୁନି ମୋ ପାଖରେ ଗ୍ୟାସ୍ ଇଲିଆ ଇନା ପାଣିରେ ଆଉ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି ଆଉ କିଛି ସମୟ ପରେ କାଳେ ପଳେଇବି କ୍ୟାଡ଼େ ପଳେଇବି ଇଏ ଚେନ୍ନାଇ ନାଇଁ ରେ ଆଉ ତାମିଲନାଡ଼ୁ ନାଇଁ କମ୍ପାନୀ